ଉପକଳା ଟିସୁର ପ୍ରକାର। କୋଷଗୁଡ଼ିକର କାର୍ଯ୍ୟ ଏବଂ ଆକୃତିକୁ ଆଧାର କରି ଉପକଳା ଟିସୁକୁ ପାଞ୍ଚଟି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଖୋଳପାଯୁକ୍ତ ଉପକଳା ଟିସୁ, ଘନ ଆକୃତି ବିଶିଷ୍ଟ ଉପକଳା ଟିସୁ, ସମ୍ଭାକାର ଉପକଳା ଟିସୁ, ଗ୍ରନ୍ଥୀୟ ଉପକଳା ଟିସୁ, ଲୋମଶ ଉପକଳା ଟିସୁ। ଖୋଳପାଯୁକ୍ତ ଉପକଳା ଟିସୁ ପତଳା, ସମତଳ ଏବଂ ସାମଞ୍ଜସ୍ୟ ନଥିବା ଆକୃତିର କୋଷଗୁଡ଼ିକରେ ଗଠିତ, ଯାହା ଚଟାଣ ଟାଇଲ୍ ଭଳି ଏକତ୍ର ହେଇ ଏକ ଦୃଢ଼ ଟିସୁର ଆକାର ଗଠନ କରେ। ଏହା ଗହ୍ୱର ସ୍ତର, ରକ୍ତ କଣିକା ଏବଂ ଜିଭ ଓ ଚର୍ମର ଆବରଣରେ ଦେଖାଯାଇଥାଏ। ଏହା ଚଟାଣ ଉପକଳା ଟିସୁ ରୂପେ ମଧ୍ୟ ଜଣାଯାଇଥାଏ। ଘନ ଆକୃତି ବିଶିଷ୍ଟ ଉପକଳା ଟିସୁ ମଧ୍ୟରେ କୋଷ ଘନ ଆକାରର। ସେଗୁଡ଼ିକ ବିଭାଗ ମଧ୍ୟରେ ବର୍ଗାକାର ଦେଖାଯିବା ସ୍ଥଳେ ମୁକ୍ତ ପୃଷ୍ଠରେ ଷଡ଼ଭୁଜ କୋଣି ଭଳି ଦେଖାଯାଏ। ଏହା ବୃକକ୍ ନଳୀ, ଅନଳ ଗ୍ରନ୍ଥି ଫୋଟକା, ଲାଳ, ଝାଳ ଏବଂ ବହିଃସ୍ରବୀ ଗ୍ରନ୍ଥିଗୁଡ଼ିକରେ ଦେଖାଯାଏ। ସମ୍ଭାକାର ଉପକଳା ଟିସୁଗୁଡ଼ିକ ସେହି କୋଷଗୁଡ଼ିକୁ ନେଇ ଗଠିତ, ଯାହା ସ୍ତମ୍ଭ ପରି ଦୃଶ୍ୟମାନ ଅଟେ, କାରଣ ସେଗୁଡ଼ିକ ଓସାରିଆ ଅପେକ୍ଷା ଅଧିକ ଲମ୍ବା। ସେଗୁଡ଼ିକ କେନ୍ଦ୍ର ବା ପାଦଦେଶରେ ଅବସ୍ଥିତ। ଏହା ପାକସ୍ଥଳୀର ସ୍ତର, କ୍ଷୁଦ୍ର ଅନ୍ତନଳୀ, ସ୍ଥଳାନ୍ତ, ପିତ୍ତକୋଷ ଏବଂ ଡିମ୍ବାଶୟ ନଳୀ ମଧ୍ୟରେ ଦେଖାଯାଏ ଏବଂ ନୂଆ ଝିଲ୍ଲୀ ଗଠନ କରିଥାଏ। କେବେ କେବେ ସ୍ତମ୍ଭାକାର ଉପକଳା ଟିସୁଗୁଡ଼ିକ ଗ୍ରନ୍ଥି ଗଠନ କରିବା ପାଇଁ ରୂପାନ୍ତରିତ ହୋଇଥାଏ ଏବଂ ଏହା ଗ୍ରନ୍ଥୀୟ ଉପକଳା ଟିସୁରେ ପରିବର୍ତ୍ତିତ ହୋଇଥାଏ। ଏହା ପାକସ୍ଥଳୀର ଶ୍ଳେଷ୍ମା ଝିଲ୍ଲୀରେ ଏବଂ ତୈଳ ଗ୍ରନ୍ଥିରେ ଦେଖାଯାଇଥାଏ। ତମେ ଜାଣିଛ, କେତେକ ସ୍ତମ୍ଭାକାର ଏବଂ ଘନାକାର ଉପକଳା ଟିସୁଗୁଡ଼ିକରେ ମୁକ୍ତ ସୀମାରେଖା ରହିଛି। ସୂତା ପରି କୋଶିକା ଦ୍ରବ୍ୟଗୁଡ଼ିକର ଏହି ଉଦ୍ବୃତ୍ତି ଧାରଣକୁ ଲୋମ କୁହାଯାଏ। ଏହି କୋଷଗୁଡ଼ିକ ଲୋମଶ ଉପକଳା ଟିସୁ ଗଠନ କରିଥାଏ। ଏହା ଶୁକ୍ରାଣୁ ନଳୀ, ଶ୍ୱାସନଳୀ, ବୃକକ୍ ନଳୀ, ଡିମ୍ବାଶୟ ନଳୀ ମଧ୍ୟରେ ଦେଖାଯାଏ।